Con cho không không? Không ai. Có mấy không? Agai. Agai chứ? Đã đồng cao rồi đi vào đi bom đại chứ? Thôi đi bỏ. Không nghe được. Cái này gam thằng bom đại chứ? Pọt đi vào đi. Sẽ đi bắt tao đây với cái pani phập ra. Ở đi cái gì? Con đi cái gì vậy? Kunu? Ai xem mà thôi chứ? À đây tao pani ra bao giờ phập ra là pọt đi cái gì vậy? Kem đi chứ? Rồi nó sẽ đi học nào. Mà cho nó về chứ nó. Gọi sao rồi? Gọi sao rồi? Gọi sao rồi? Gọi sao ୟୁଟ୍ୟୁବରେ ପଡିବ କେତେ କେତେ ଲୋକ ଦେଖିବେ ସକାଳ ଉଠେ ଜାଲ ଉଠେ ଜାଲ ଇନା ତ ଇନା ଏଇସବୁ ଇନା ଅଛ ନା ନଷ୍ଟ ହେଇ ନାଁ ଯାଉଛୁ ନାଇଁ ଏଠି କିଣିବି দাদা জাপানি কোটা ভালো জাপানি কোটা পড়ছে দাদা খসে যাব ফির খুলল দেখো মনে হয় উঠে গেল জাপানি কো জিন ছাড় দাদা রে ছাড় দিও সব কোন ছাড় দিও ভালো মাছ ছবি দাদা পড়ছে না
ए बइदा साइकिलिंग रे khóc chưa chưa cầu đàn á dạ quá ଗାଟା ଯିବା ଆସିବା ଗୋଟେ ଅସୁବିଧା କୁନୁ କଇଁଚ ପଡ଼ିଛି କଇଁଚ ଖାଇବୁ ଖାଉନୁ କଇଁଚ ହଁ କଇଁଚ ଖାଉନୁ କଇଁଚ ଖାଉନୁ କମେ ଖାଉନୁ ଆଗ ହେଇଛି ଖାଇବୁ ମାଛ ପାଣି କମିଲାଣି ନା ପୁରା କମିଗଲା ତ ସେ ଯୋଉ ନା ଯାଉନି ଦାଦା ସେ ନାଳରେ ନାଳରେ ପଳେଇଆ କୁନୁ ମାଛ ତୁ ଖାଇବୁନୁ ତତେ କିଛି ଦିଆ ହବନି ଆଜି ମୁଁ ସେ ମାଛ ସବୁ ନେଇଯିବି ଆଜି ସତରେ ଆଜି ତୋ ଭାଗ ଉଡିଲା ସବୁ ମାଛ ମୁଁ ଖାଇବି ମାଛ କହ ମୁଁ କିଛି ମାଛ ଖାଇବିନି ସବୁ ତୁ ଦୀପୁ ହେଇ ଖାଇବୁ କିଛି ତତେ କିଛି ଦିଆ ହବନି କିଛି ତୁ ଖାଇବୁନି ସବୁ ମୁଁ ଆଜି ଖାଇବି କିଛି ଖାଇବିନି ଭୋଜି ବି ଦିଆ ହବନି କିଛି ଖାଇବୁନି ବଡ କଇଁଚ ନା କୁନୁ କୁନୁ ଏ କୁନୁ ତତେ ଆଜି ଛାଡ଼ ଦେଇ ପହଁରିକି ଆସିବୁ ଏ କମ୍ ପାଣି କିଛି ଓଦା ହବନି ତୁ ଯାଉନୁ ପହଁରିକି ଆଗେ
ନୁ ପାଖି ହେଲା ମାଛ ମତ ସବୁ ଦେଇ ଦେବୁ ହେଲା ତୁ କିଛି ଖାଇବୁନି କିଛି ଦିଆହବୁନି ତତେ ଆରେ ମୁଁ ବା ଇଆଡ଼ୁ ନେଇଯିବି ସବୁ ମାଛ ଏଇଠୁ ଇଆଡ଼ୁ ଘରକୁ ତୋ ଦେହରେ ଏଠି ମାଛ ପଡ଼େ ହଉଛି ହଁ ଷୋହଳ ମାଛ ଏଠି ଗଲା ହେଇନି ମାଛ କେତେ ପଡ଼ୁଛି କୋଉଠି ପାଣିରେ ପାଣିରେ କ'ଣ ପଡ଼ୁଛନ୍ତି ପାଣିରେ ଛଡ଼ା ହେଇଛି ଛଡ଼ା ହେଇଛି ହଁ ଜାଣିପାରୁନ ଯେ ଯାଉଛୁ ଗୋଟେ ଖାଲି ମାଛରେ ପୁଅ ହଁ ମାଛ ନୁହଁ ପାଖେ ହେଲା ଘର ଦୋକାନ ନା ଘରକୁ ଯିବା ଓ ପ୍ରଭୁ ମୂଷା କଣ ଯିଏ ମୂଷା ନୁହଁ ରେ ଘର ପାଖେ ହେଲା ଖୋଲା ଖୋଲା ଏ ବାପ ଆରେ ନା ପଡି ଯାଇଥାନ୍ତା ସେମିତି ତୁ ବନ୍ଧା ବନ୍ଧା ନାର ପଡି ଯାଉଛୁ ଯିବାକୁ ଖାଲି ଇଏ ହଉଛୁ ଦିନେ ବନ୍ଧା ହେଇକି ଖରାରେ ପଡେ ଏଡ଼ ନା ତୁ ଏମିତି ବନ୍ଧା ହେଇଛୁ